आरंभ होइछि कटकर ऐतिहासिक बाली यात्रा वाणिज्यर एही महाकुंभ देखिबाकु लागुछि गहळी भळे कि भळे जिनिस किणिबा सह चटपटा खाद्यर बेस मजा उठाउछन्ति लोके बाली यात्रा कुनै हमर स्वतंत्र सेगमेंट बुली जिबा बाली यात्रा कार्तिक पूर्णिमा रे आरंभ होइछि ऐतिहासिक कटक बाली यात्रा रंगीन आलुओं रे झलसुछि ऊपर ओ तळ पडिया रंग बेरंगर बेलून संग को पेंकाळी रो शब्द प्रथम दिन रे जोगो देथिले सुदूर बाली इंडोनेशिया रो आश्रम गांधीपुर प्रतिष्ठाता अगस्त इंद्र उदयन प्रथम दिन रे भिड़ टिके कम थिबा बेले फीका पडिथिला दोळी व्यवसाय किंतु एहारे भितरे देखणाहारी बुलाबुली संग को चटपटा खाद्यर बेस मजा नहीं सेपरी पलिश्री मेला रे विशेष भाव में परिलक्षित होड़ एथर आठ दिन नुहे दस दिन पर्यंत चलो वाणिज्यर एक महाकुंभ सेपटे सुरक्षा को दृष्टि से रखी कमिशनरेट पुलिस पक्ष 32 प्लाटून फोर्स मुतयन होती विभिन्न स्थान में पुलिस आड पोस्ट होता बेले लगे सीसीटीवी क्यमेरा तबे केते भिड़ रही बाली यात्रा रे किभली रही किणाबिका लोकंकर एवं व्यवसायीकर किभली व्यवसायी होउची से संपर्क रे जानिबा सीधा सड़क जीवा बाली यात्रा पड़िया रे अछंति प्रतिनिधि अजय दास अजय जों भली भाबरे गतकाली ठारु आरंभ होई सारी छि बाली यात्रा गतकाली भिड़ टिके कम देखिबा को मिलिथिला आज किभली भिड़ देखुछंति एवं स्टॉल तो खुली सारीथिला दोळी बसि नथिबार जहां आमे चित्र जहां सूचना थिला आमे पाखरे आज ताहा को ने दोळी व्यवसाय किभली रहिछि देखंतु जगमाया आज हूँ द्वितीय संध्या बाली यात्रा आपण जिते गुड़े प्रश्न पचारे से दृश्य तो मुझे देखेबी किंतु मुझे जो बाली यात्रा पड़िया भितर को पशिली प्रथम मनोरम दृश्य जहाँ मुझे देखिली से हूँ ये सुंदर बालुका शिल्प साधारणतः पुरी रे आपण देखती समुद्र कूल केड़े सुंदर बालुका कला हुए किंतु एठी बाली यात्रा रे लोक माने पशु पशु ये जो सुंदर कला देखुचंती जो थे हॉकी विश्वकप चिन्ह रही उत्कलीय नौवाणिज्य परंपरा रही उत्कलर संस्कृति मध्य रही सबकि लोक मैंने देखुंट तेणु एत सुंदर कला को बाली यात्रा रे उपस्थापन करिसेंती पुरी रे सही कलाकार एवं तांकर आभिमुख्य संपर्क रे शुणा पुरी रे सब करूँ गुरु हूँ आपण बंधु मैंने हूँ बाली यात्रा रे एगुड़ी कला बेले केमती लगुच आज्ञा प्रथम तो समस्त को नमस्कार मु सुदाम स्टैंडर्ड म्यूजियम स्टूडेंट मोर गुरु होती आंतर्जातिक बालुका शिल्पी सुदाम प्रधान एटी आसिकी लोकंर भल पाइबा सेटा दे कि प्रशासन कटक जिला प्रशासन जी आमको सहायता जोगे ये आम कला देखार जो देखे सुजोग से कटक जिला प्रशासन को बहुत बहुत धन्यवाद कौन एम रही एटी आम थीम अच्छी आमर ऐतिह परंपरा आमर बोईत अच्छी से बोईतर आम बोईत आम ऐतिह परंपरार बार्ता नहीं समस्त पठाऊँ एटी आम हॉकी जेहेतु हॉकी विश्वकप ओडिशा रे प्रथम थर हेबापी जाऊँगी तार बार्ता समस्त को जनवाई हॉकी आम राष्ट्रीय खेल ताकू समस्ते भल पाइबापी आम तार बार्ता देचु आठ छोट पे आकृष्ट करने डॉल्फिन अच्छी आमर ओडिया कल्चर डांस ओडिसी आम नृत्य ओडिसी अच्छी मर्मेंट अच्छी लगुच लोक मान समे तुम पाक आज्ञा लोक मान भल पाइबापी तो आज आम एटी अच्छा से प्रथम तो विशेषकर धन्यवाद जिला प्रशासन आम कलेक्टर सर को देवी से आमको ये जो सुजोग खंड देखते लोक मान भल पाइबा आम मान भर सब जगमाया जो दर्शक मैंने अच्छा बाली यात्रा पड़िया को आसुंच समस्ते आसिक ये बालुका शिल्प को देखुं ये गोटे फटो नौ मैडम टिके खाली पदे आपन को पचारि बाली यात्रा बुले हाँ बुले कौन बाली देखिलु आम जो गांधी शिल्प बजार बुलिलु से सब ड्रेस आहा सब लोकल प्रोडक्ट जेते से गुड़ा सब देखिलु बालुका शिल्प बालुका शिल्प बहुत सुंदर है मु तार फोटो उठाई आसी आपण सहित भी देखाला तेणु बहुत खुशी लगला आज भिड़ केमती अच्छी आम तो बेसी बुलिनु आपण बुलि आज एत भिड़ ना कल अपेक्षा टी आग को बोलते बहुत अधिक भिड़ हम जेहेतु आग को बर्तमान तो आम सांगे सांगे आसल देखिन कितु ए बर्ष बेस स्टल होना फांका फांका लगुच कल ठू आरंभ है आज ये क्या किसी जना पड़ूनि के बालुका शिल्प बहुत सुंदर लगे हॉकी विश्व आज्ञा आज्ञा कल
କାହିଁକି ଜାଣିପାରୁନି। ଏଥର ତ ବହୁତ ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରିକ୍ଟ କରିଦେଇଛନ୍ତି, ଜାଣି ହେଉନି କ'ଣ ହବ ଅବଶ୍ୟ। ନିଶ୍ଚିତ ଭାବରେ ଯୋଗମାୟା, ଲୋକମାନଙ୍କର ପ୍ରତିକ୍ରିୟା ଯେହେତୁ ଏଥର ଲୋକ ଟିକେ ସାର୍ ବାଲିଯାତ୍ରାରେ କେମିତି କ'ଣ ଲାଗୁଛି? ସାର୍ ଆମେ ତ ବହୁତ ଦୂର ବହୁତ ଡିଷ୍ଟ୍ରିକ୍ଟରୁ ଆସୁଛୁ ଦେଖିବା ପାଇଁ, ଲାଗୁଛି ଦେଖିବା ପାଇଁ ଧନ୍ୟବାଦ। ଘରକୁ ରାତି ବସ୍ ଯିବ କଣ ଏତେ ଟାଇମ୍ କିଣିଲେ ହବ କି? ସେଥି ବୁଲାବୁଲି ଚାଲିଛି, ପରେ କିଣା ହବ ସବୁ ଯାହା ଜିନିଷ। ଟିକେ ପାଖକୁ ଆସନ୍ତୁ, କଥା ହବା। ମ୍ୟାଡାମ ବାଲିଯାତ୍ରା କଣ ସବୁ ବୁଲିଲେ? ଆମକୁ ବୁଲିଲୁଣୁ, ବହୁତ ଜିନିଷ ଦେଖିଲୁଣୁ। ଆଉ ପଲ୍ଲୀଶ୍ରୀ ମେଳା ପଲ୍ଲୀଶ୍ରୀ ମେଳା ବୁଲିକି ଆସିଲୁ, ଭଲ ଜିନିଷ ସେ ସବୁ କନ୍ଧମାଳ ହଳଦୀ ଆଉ କୋଳଥ ନାଲି କିଣିଲେ କି ନାହିଁ? ହଁ କିଣିଛୁ। ଆଚ୍ଛା, କାଲି ଛାଡ଼ ଖାଇ ଆଜି ସିନା ପଡିଲା, କିନ୍ତୁ କାଲି ହିଁ ଛାଡ଼ ଖାଇ, କାଲି କେମିତି ଭିଡ଼ ହବ? ବାଲିଯାତ୍ରା ପଡିଆ କାଲି ପ୍ରବଳ ଭିଡ଼ ହବ। ଆଉ କଣ ସବୁ ବୁଲାବୁଲି କରିବେ ଆଜି? ଆହୁରି ବହୁତ ଦୋଳି ଫୋଳି ଖେଳିବ ଝିଅ, ଆଉ ଖିଆପିଆ କରିବୁ ଯିବୁ। ଆଉ କଣ ଦେଖିଲଣି? ଦେଖିଲ କଣ କୁହ, କଣ ଦେଖିଲ? ସେ ଝିଅଟି ଲାଜ କରୁଛି ସତରେ, କିନ୍ତୁ ମା ତାଙ୍କର କହୁଛନ୍ତି ପୁଅ ପାଇଁ ଝିଅ ପାଇଁ ସବୁ ଜିନିଷ କିଣିବି, ତେଣୁ ଯୋଗମାୟା ମୁଁ ଆଉ ଟିକେ ଦୃଶ୍ୟ ମଧ୍ୟ ଦେଖେଇବି। ଏଇ ବାଲିଯାତ୍ରାକୁ ଯେଉଁମାନେ ଆସନ୍ତି ତାଙ୍କ ପାଇଁ ଏକ ମଞ୍ଚ ଥାଏ, ସେ ହେଉଛି ବୈଷ୍ଣବ ପାଣି ମଞ୍ଚ। ଟିକେ ଦୂରରେ ସେ ମଞ୍ଚ ଯଦିଓ ଆମକୁ ଦୃଶ୍ୟମାନ ହେଉଛି, ସେଇଠି ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଆରମ୍ଭ ହୋଇଗଲାଣି। ଦ୍ୱିତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମ ଗୋଟିଏ ଗୋଟିଏ କରି ସେଠି ପରିବେଷଣ କରୁଛନ୍ତି ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି। ଏବଂ ଯେହେତୁ ବାଲିଯାତ୍ରାର ଦ୍ୱିତୀୟ ଦିନ ଏଥର ଆପଣ ଜାଣିଛନ୍ତି 10 ଦିନ ବାଲିଯାତ୍ରା ହେବ, ଏବଂ ପ୍ରଥମ ଦିନ ଯେହେତୁ ଦୋଳିଗୁଡ଼ିକ ଟିକେ ଡେରିରେ ସବୁ ତିଆରି ହୋଇଛି, ଦୋଳିଗୁଡ଼ିକ ଆମେ ଦେଖୁଛୁ, ଦୋଳିଗୁଡ଼ିକ ଏପର୍ଯ୍ୟନ୍ତ ଚାଲିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇନି। କେଉଁଠି ଛୋଟ ଦୋଳିଗୁଡ଼ିକ ଚାଲୁଛି, କିନ୍ତୁ ବଡ଼ ରାମଦୋଳିଗୁଡ଼ିକ ଏପର୍ଯ୍ୟନ୍ତ ଚାଲିନି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠି ଗୋଟିଏ ଗୋଟିଏ କରିକି ସେ ଓଡ଼ିଶୀ ନୃତ୍ୟ ହେଉ, ବିହୁ ନୃତ୍ୟ ହେଉ, କିମ୍ବା ଗୀତ ହେଉ, କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମର ବିଭିନ୍ନ ଆଇଟମ୍, କେବଳ ଯେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ କଳାକାରମାନେ ଆସିଛନ୍ତି। ଅତି ସୁନ୍ଦର ଭାବରେ ସେମାନେ ସେମାନଙ୍କର ନୃତ୍ୟ ଗୀତ କଳା ସବୁ ଦେଖାଉଛନ୍ତି। ମଞ୍ଚ ତ ଏଥର ବହୁତ ବଢ଼ିଆ ହୋଇଛି, ବହୁତ ବଡ଼ ମଞ୍ଚ ହୋଇଛି, ତେଣୁ ଯଦି ଆମେ ସେଇ କଥାକୁ ଯାଇକି ସବୁ ଗୋଟିଏ ଗୋଟିଏ ଦୃଶ୍ୟ ଦେଖାଇବା, ବାଲୁକା ଶିଳ୍ପରୁ ଆରମ୍ଭ କରିକି ଯଦି ସାଂସ୍କୃତିକ କାର୍ଯ୍ୟକ୍ରମ କଥା କହିବା, ଲୋକମାନଙ୍କର କିଣାବିକା କଥା କହିବା, ତାହେଲେ ନିଶ୍ଚିତ ଭାବରେ ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟା ପ୍ରଥମ ସନ୍ଧ୍ୟାଠାରୁ ନିଶ୍ଚିତ ଭାବରେ ଅଧିକ ଲୋକ ହୋଇଛନ୍ତି। ବାକି ମୁଁ ଭିଡ଼ ଟିକେ ଦେଖାଇବାକୁ କହିବି କ୍ୟାମେରାମ୍ୟାନ୍କୁ। ଆମ ପାର୍ଶ୍ୱରେ ଯେଉଁ ମୁଖ୍ୟ ରାସ୍ତା ରହିଛି ବାଲିଯାତ୍ରା ଗେଟ୍ର, ସେ ଗେଟ୍ ତଳେ ମୁଖ୍ୟ ରାସ୍ତା ଦେଇକି ଯେଉଁ ଲୋକମାନେ ସବୁ ଯାଉଛନ୍ତି, ସେଇଥିରୁ ଆପଣ ଅନୁମାନ କରିପାରିବେ ଯେ ଭିଡ଼ ହୋଇଛି କି ନାହିଁ, ଲୋକମାନେ ଆଜି ଅଧିକ ପରିମାଣରେ ଆସିଛନ୍ତି କି ନାହିଁ, ଏବଂ କ'ଣ ଭାଉଜ ବୁଲିଲେଣି କି ନାହିଁ ଏ ବାଲିଯାତ୍ରା? ଭଲ ଲାଗିଲା, ସବୁ ବିଭିନ୍ନ ପ୍ରକାର ଜିନିଷ ଦେଖିଲୁ ବସିକି, ଶିଳ୍ପର ଜିନିଷ ସବୁ ପ୍ରକାର ଜିନିଷ ଭଲ ଲାଗିଲା ବହୁତ। କେମିତି ଭିଡ଼ ହୋଇଛି କାଲି ଅପେକ୍ଷା? ଆଜି ବହୁତ ଭଲ ଭିଡ଼ ହୋଇଛି। ଜିନିଷପତ୍ର କିଣାକିଣି କରିବା ପାଇଁ ଦାମ କ'ଣ ଅଛି? ଦାମ ଭଲ ଅଛି, ଠିକ ରେଟ୍ ବି ଦଉଛନ୍ତି। ବହୁତ ବଢିଆ ହେଇଛି। କଣ କହିଲେ? ଖାଇବା ପିଇବା କିଛି ଭଲ? ହଁ, ଖାଇବା ପିଇବା ବହୁତ ଭଲ। ସାଙ୍ଗରେ ଆସିଛନ୍ତି ନା ହଜବେଣ୍ଡ ଆସିଛନ୍ତି ଆମର ସମସ୍ତେ। କୋଉଠୁ ଆସିଥିଲେ? ବାଲେଶ୍ୱରରୁ ଆସିଥିଲେ। ଏଇ ତ ଆଇଲି ଏବେ, କିଛି ଦେଖିନି, ଏଇଟା ଦେଖିଲି। ଯୋଗମାୟା, ଭିଡ଼ କଥା ଆମେ କଥା ହଉଥିଲେ, ଆଉ ଟିକେ ସେ ଭିଡ଼ ଆଡକୁ ଯଦି ଦେଖିବା, ମୁଖ୍ୟ ଗେଟ୍ ଆପଣଙ୍କୁ ଦେଖେଇବି, ଆଜିର ଭିଡ଼କୁ ଯଦି ଆମେ କହିବା, ତାହେଲେ ଭିଡ଼ ବେଶ ଭଲ ଅଛି। ଯଦି କହିବା ତୁଳନାତ୍ମକ ଭାବେ, ଲୋକମାନେ କାଲି ତ ନିଶ୍ଚିତ ଭାବରେ ଆହୁରି ଅଧିକ ସଂଖ୍ୟାରେ ଆସିବେ, କାରଣ କାଲି ହେଉଛି ଆମିଷ ବାରି, କାଲି ବାଲିଯାତ୍ରା ପଡ଼ିଆରେ ହିଁ ଛାଡ଼ ଖାଇ ହେବ ଯଦି କହିବା, କାରଣ ବାଲି ରବିବାର ଅଛି। ଫୁଡ଼ ଷ୍ଟଲ୍ ସବୁ ବଢ଼ିଆ ବଢ଼ିଆ ନନ୍ଭେଜ୍ ଭେଜ୍ ଆଇଟମ୍ର ଖୋଲାଯାଇଛି, ଏବଂ ସେଇଠି ଖଚାଖଚ ଭିଡ଼ ନିଶ୍ଚିତ ଭାବରେ ହେବ। ଫିସରୀର ଷ୍ଟଲ୍ ହେଉ, କିମ୍ବା ରୁଚିର ଷ୍ଟଲ୍ ହେଉ, କିମ୍ବା ଭାରତ ମସଲାର ଷ୍ଟଲ୍ ହେଉ, କିମ୍ବା ଅନ୍ୟାନ୍ୟ ଯେଉଁ ହୋଟେଲ୍ଗୁଡ଼ିକ ରହିଛନ୍ତି ସେମାନଙ୍କର ଷ୍ଟଲ୍ରେ ନିଶ୍ଚିତ ଭାବରେ କାଲି ବଢ଼ିଆ ଭିଡ଼ ହେବ। ଆମେ ଖାଲି ଏତିକି ଆଶା କରିବା,
10 ଦିନ ବାଲିଯାତ୍ରାର ଯେତିକି ଯେତିକି ଦିନ ଗଡ଼ିବ ସେତିକି ସେତିକି ଲୋକମାନଙ୍କର ଭିଡ଼ ବାଲିଯାତ୍ରା ପଡ଼ିଆରେ ଦେଖା ହେବ। ଲୋକମାନେ ପଶୁ ପଶୁ ଯେଉଁମାନେ ଉଠା ଦୋକାନୀ ଅଛନ୍ତି ସେମାନଙ୍କଠୁ ଜିନିଷ କିଣୁଛନ୍ତି, ବାଲୁକା ଶିଳ୍ପକୁ ଦେଖୁଛନ୍ତି, ମ୍ୟୁଜିକ୍ ଯେଉଁଠି ଚାଲିଛି ବୈଷ୍ଣବବାଣୀ ମଞ୍ଚ ସେଠି ମଧ୍ୟ ଘଡ଼ିଏ ଛିଡ଼ା ହୋଇଯାଉଛନ୍ତି। ଦୁଇଟି ତିନୋଟି ଆଇଟମ୍ ଦେଖିଲା ପରେ ସେମାନେ ତଳ ବାଲିଯାତ୍ରା ପଡ଼ିଆର ନଜାରା ନେଇଯାଇକି ଉପର ବାଲିଯାତ୍ରାକୁ ପଳାଉଛନ୍ତି। କାରଣ ଉପର ବାଲିଯାତ୍ରା ପଡ଼ିଆରେ ଯୋଗମୟ ଆମେ ଯଦି କହିବା ସେଠି ଗୁଡ଼ାଏ ଆଇଟମ୍ ମିଳୁଛି। ସେଠି ରାଜସ୍ଥାନର ଜିନିଷ ଆସିଛି, ସେଠି ଆସାମର ଜିନିଷ ଆସିଛି, ସେଠି ହରିୟାଣାର ଜିନିଷ ଆସିଛି, ବାକି ଓର୍ମାସର ମେଳା ଯେଉଁ ଲାଗିଛି ଠିକ୍ ମୋର ଡାହାଣ ପଟକୁ ସେଠି ପ୍ରାୟ ଗୁଡ଼ାଏ ଷ୍ଟଲ୍ ଖୋଲିଛି, ଯେଉଁଠି କନ୍ଧମାଳର ହୋଲି କନ୍ଧମାଳର ହଳଦୀ ଆସିଛି, କନ୍ଧମାଳର ବିଭିନ୍ନ ପ୍ରକାର ମସଲା ଆସିଛି, ଏବଂ ଓଡ଼ିଶାର ସବୁ କୋଣ ଅନୁକୋଣର ଯେଉଁମାନେ ସବୁ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି ସେମାନେ ଆସିକି ସେଠି ପସରା ମେଲେଇଛନ୍ତି। ଅତି ଜେନୁଇନ୍ ରେଟ୍ରେ ସେମାନେ ଲୋକମାନଙ୍କୁ ଏଠି ପ୍ରଚାର ପ୍ରସାର କରିବା ସହିତ ସାମଗ୍ରୀ ବିକୁଛନ୍ତି, ଯେଉଁଗୁଡ଼ିକ କିଣିବା ପାଇଁ ଅତି ଖୁସିରେ ଲୋକମାନେ ସେହି ଷ୍ଟଲ୍ ଭିତରକୁ ଯାଉଛନ୍ତି, ବହୁ ସଂଖ୍ୟାରେ ପ୍ରବେଶ କଲାପରେ କିଣାକିଣି କରୁଛନ୍ତି। ତେଣୁ ପୁଣି ସେହି ଆମେ ବାଲୁକା ଶିଳ୍ପଙ୍କର ଯେଉଁ କଳାକାରଙ୍କ ସହିତ ଆଲୋଚନା, ଭିଡ଼ ବେଶୀ ପରିଲକ୍ଷିତ ହୋଇନଥିଲେ ମଧ୍ୟ ଆଜି ଦ୍ୱିତୀୟ ଦିନରେ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଧୀରେ ଧୀରେ ଆଶା କରାଯାଉଛି ଭିଡ଼ ମଧ୍ୟ ଆଗକୁ ଜାରି ରହିବ। ଯେଭଳି ଭାବରେ କଟକ ବାଲିଯାତ୍ରା ବିଶ୍ୱ ପ୍ରସିଦ୍ଧ ତାହାକୁ ନେଇ ସମସ୍ତେ ଛୁଟୁଛନ୍ତି ସେଠାକୁ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।